ନିଜକୁ ମୁକ୍ତ କରିବାକୁ ହୋଇଲା ଅସମର୍ଥ। ପୂର୍ବ ଜ୍ଞାନ ଆସି ହୃଦୟରେ ହୋଇଲା ଜାଗରିତ। ମୋର ବଳେ ଏହି ବିପଦ ଆଉ ଉଦ୍ଧାର ନାହିଁ। ମୋତେ ଉଦ୍ଧାରିବ କିଏ ସେ କରି ହୃଦେ ଚିନ୍ତଇ। ଶୁଣିଛି ବନରୁ ମୁନିଙ୍କ ମୁଖରୁ ସତ୍ୟବାଣୀ। ବିପଦ ଭଞ୍ଜନ ଅଟନ୍ତି ଏକା ସାରଙ୍ଗ ପାଣି। ସେହି ହରି ମୋତେ ରଖିବେ ତାଙ୍କ ପାଦେ ଶରଣ। ଅଭିରାମ ବାଇ ଡାକଇ ଆସ ଶ୍ରୀନାରାୟଣ। ଅଭିରାମ ବାଇ ଡାକଇ ଆସ ଶ୍ରୀନାରାୟଣ। ଅଭିରାମ ବାଇ ଡାକଇ ଆସ ଶ୍ରୀନାରାୟଣ। ଇତି ଶ୍ରୀ ଗଜେନ୍ଦ୍ର ଗୀତି ଦ୍ୱିତୀୟ ପରିଚ୍ଛେଦ।